ଆୟାରଲ୍ୟାଣ୍ଡର ଏକ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଥାଏ। ସେ ସଭାରେ ଛାତ୍ରଛାତ୍ରୀ, ଅଭିଭାବକ, ଦର୍ଶକ ଓ ଶିକ୍ଷକବୃନ୍ଦ ଉପସ୍ଥିତ ଥାଆନ୍ତି। ପାଠପଢ଼ା, ଖେଳ, ବକ୍ତୃତା, ଚିତ୍ରାଙ୍କନ, ଅଭିନୟ ଓ ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଉଥାଏ। ପୁରସ୍କାର ଜିତିଥିବା ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବା ଲାଗି କରତାଳି ମାଡ଼ରେ ସେ ସଭାସ୍ଥଳ ଖାଲି ଉଛୁଳି ପଡ଼ୁଥାଏ। ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ଶେଷ ହେଲା। ଏଥର କାହିଁକି କେଜାଣି ସେ ଉତ୍ସବର ମୁଖ୍ୟ ଅତିଥି ନିଜ ତରଫରୁ ଏକ ସ୍ୱତନ୍ତ୍ର ପୁରସ୍କାର ଘୋଷଣା କଲେ ଆଉ କହିଲେ, ବିଦ୍ୟାଳୟର ସବୁଠାରୁ ଖରାପ ପିଲା ଆସି ଏହି ମଞ୍ଚ ଉପରୁ ଏ ସ୍ୱତନ୍ତ୍ର ପୁରସ୍କାର ଗ୍ରହଣ କରନ୍ତୁ। ସେ ମୁଖ୍ୟ ଅତିଥିଙ୍କ ତୁଣ୍ଡରୁ ଏହି କଥା ପଦକ ସରିଛି କି ନାହିଁ, ହଠାତ୍ ଜଣେ ତୃତୀୟ ଶ୍ରେଣୀର ଛାତ୍ରଟିଏ ଦୌଡ଼ି ଆସି ସେହି ମଞ୍ଚ ଉପରେ ଠିଆ ହୋଇଗଲା। ତାର ମନରେ ତିଳେ ହେଲେ ବି ଦୁଃଖ ନଥିଲା। ତାପରେ ସେ ମୁଖ୍ୟ ଅତିଥିଙ୍କୁ ଚାହିଁ ଅତି ନିର୍ଭୀକ ଭାବରେ କହିଲା, ମହାଶୟ, ମୁଁ ଏ ବିଦ୍ୟାଳୟର ସବୁଠାରୁ ଖରାପ ପିଲା। ଭଲ ପାଠ ପଢ଼େନି ବୋଲି ଶିକ୍ଷକ କି ସାଙ୍ଗସାଥୀ କେହି କେବେ ବି ମୋତେ ଆଦୌ ଭଲ ପାଆନ୍ତି ନାହିଁ। ଘରେ ବାପା ମା କି ଗୁରୁଜନଙ୍କ କଥା ମୁଁ ମୋଟେ ଶୁଣେନି। ଦୁଷ୍ଟାମିରେ ମୋତେ କେହି ମଧ୍ୟ ବଳେଇ ଯାଆନ୍ତି ନାହିଁ। ତେଣୁ ଖରାପ ପିଲା ହିସାବରେ ଏହି ପୁରସ୍କାର ପାଇବା ପାଇଁ କେବଳ ମୁଁ ହିଁ ହକଦାର। ସେଦିନ ସେ ପିଲାଟିର ଏଭଳି ନିର୍ଭୀକତା ଓ ସତ କଥା କହିବା ଗୁଣ ମୁଖ୍ୟ ଅତିଥିଙ୍କୁ ବେଶ୍ ଆକର୍ଷିତ କରିପାରିଥିଲା। ଫଳରେ ସେ ଅତି ଆନନ୍ଦରେ ପିଲାଟିକୁ କୁଣ୍ଢେଇ ପକେଇଲେ। ତାର ପିଠି ଆଉଁସି ପୁରସ୍କାର ଦେବା ବେଳେ ମୁଖ୍ୟ ଅତିଥି କହିଲେ, ତୁମେ ଖରାପ ପିଲା ହେଲେ କ'ଣ ହେଲା, ସତ କହିଛ ଆଉ ଅତି ନିର୍ଭୀକ ଭାବରେ ତୁମର ମନ କଥା କହିପାରୁଛ। ଏହି ଗୁଣମାନ ହେଉଛି ମଣିଷର ସବୁଠାରୁ ବଡ଼ ଗୁଣ। ଏହାକୁ ପାଳନ କରୁଥିବା ପିଲାମାନେ ଭବିଷ୍ୟତରେ ନିଶ୍ଚୟ ଜଣେ ଜଣେ ବଡ଼ ମଣିଷ ହିଁ ହୁଅନ୍ତି। ଏତିକି କହିସାରିବା ପରେ ସେ ସଭାରେ ଉପସ୍ଥିତ ସମାବେଶକୁ ମୁଖ୍ୟ ଅତିଥି କହିଲେ, ଆଜି ଏ ଉତ୍ସବରେ ଯେତେ ଭଲ ପିଲା ପୁରସ୍କାର ପାଇଲେ, ଭବିଷ୍ୟତରେ ସମସ୍ତଙ୍କ ଠାରୁ ଆଜିର ଏ ଖରାପ ପିଲାଟି ହିଁ ନିଶ୍ଚୟ ଜଣେ ଭଲ ମଣିଷଟିଏ ହୋଇ ବାହାରିବ। କାରଣ କୌଣସି ପିଲା କେବେ ବି ନିଜକୁ ଖରାପ ବୋଲି କହିନଥାଏ। ମାତ୍ର ଆଜି ଏ ପିଲାଟି ନିଜେ ଖରାପ ବୋଲି ସ୍ୱୀକାର କରିଛି। ଏତିକି କହୁ କହୁ ସେ ସଭାସ୍ଥଳ କରତାଳି ମାଡ଼ରେ କମ୍ପି ଉଠିଲା, ଯେଉଁଠି ଭଲ ପିଲାଙ୍କ ପାଇଁ ଏତେ ଜୋରରେ କରତାଳି ବାଜିନଥିଲା। ସେଦିନ ଏହି ସଭାରୁ ପ୍ରେରଣା ପାଇ ପିଲାଟି ସବୁବେଳେ ଭଲ ହେବା ଲାଗି ଚେଷ୍ଟା କଲା। ଅତ୍ୟନ୍ତ ଆଶ୍ଚର୍ଯ୍ୟର କଥା, ସେଦିନର ସେହି ମୁଖ୍ୟ ଅତିଥିଙ୍କ କଥା ଭବିଷ୍ୟତରେ ସତ ହେଲା। ସେଇ ପିଲାଟି ଏତେ ମାତ୍ରାରେ ଭଲ ହୋଇଗଲା ଯେ ତାଙ୍କୁ ଚିହ୍ନିବା ଲାଗି ତାଙ୍କର ପୁରା ନାମ ଜାଣିବା କିଛି ବି ଦରକାର ହେଲାନି। ଜିବିଏସ୍, ଜର୍ଜ ବର୍ନାଡ ଶ ନାମରେ ସେ ସାରା ବିଶ୍ୱରେ ପରିଚିତ ହୋଇଗଲେ। ସେ ଥିଲେ ବିଶ୍ୱବିଖ୍ୟାତ ଲେଖକ। ବିଶ୍ୱ ସାହିତ୍ୟକୁ ତାଙ୍କର ଅତୁଳନୀୟ ଅବଦାନ ଲାଗି ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। କିନ୍ତୁ ସେ ଏହାକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ।